ଆଜି ସକାଳୁ ଗାଧେଇ ପାଧେଇ ଦି ଭାଇ ଯାକ ଆମେ ଶନି ପାଖକୁ ଗଲୁ। ଶନି ପାଖକୁ ବାଟରେ ନନାଙ୍କ ଦୋକାନ ପଇଲା। ନନାଙ୍କ ଦୋକାନରେ କଦଳୀ ନଥାଇ ଭାଇ ଆଣିଲେ ଉଖୁଡ଼ା। ବାଟରେ ଆମେ ଦି ଭାଇ ଯାକ ଗଲୁ, ବସ୍ ମଜା କଲୁ ଓ ମନୋରମ ଦୃଶ୍ୟ ବି ଦେଖିକି ଗଲୁ। ଫାଇନାଲି କେତେବେଳେ ଆମେ ପହଞ୍ଚିଗଲୁ ଶନି ପାଖରେ ଆମେ ଜାଣିପାରିଲୁ ନାହିଁ। ଫାଇନାଲି ଶନି ପାଖରେ ଦେଖିଲୁ, ଶନି ପାଖରେ ବର୍ଷା ଯୋଗୁଁ ଲୋକେ କେହି ନାହାନ୍ତିନି। ଏ ହେଉଛି ଆମ ଶନିର ମନୋରମ ଦୃଶ୍ୟ। ଦେଖନ୍ତୁ, ଏଠି ଆମ ବଟକୁସେଇଁ ଠାକୁର ଅଛନ୍ତି, ଏକରେ ଶନିଚର, ଏକରେ ସଙ୍କଟ ମୋଚନ ଜୟନ ଠାକୁର ଅଛନ୍ତି। ଏ ହେଉଛନ୍ତି ଆମର ସଙ୍କଟ ମୋଚନ ଜୟନ ଠାକୁର, ଯିଏ ସବୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ସେ ହିଁ ଆମର ପବନସୁତ ହନୁମାନ। ଆଉ ଏକର ପଟେ ଆମର ଶନିଚରାୟନ ଭାଇଙ୍କି ନମସ୍କାର ହେଉଛନ୍ତି। ଭାଇ ଆମର ମନସ୍କାମନା ପୂରଣ କରିଦିଅନ୍ତୁ ଶନିଚରାୟନ। ଏତିକି ପ୍ରାର୍ଥନା କରିଛି ଆପଣଙ୍କ ପାଖରେ। ଏ ହେଉଛନ୍ତି ଆମର ଅର୍ଦ୍ଧନାରେଶ୍ୱର ଓ ଅର୍ଦ୍ଧନାରେଶ୍ୱରଙ୍କ ମନ୍ଦିର ଏବେ ବନ୍ଦ ଅଛି। ତା ପଛପଟେ ଆମେ ଗଲୁ, ସୁଲସୁଲିଆ ପବନ ଖାଇଲୁ, ମନୋରମା ନେଲୁ ଓ କେତେ ପ୍ରକାର ଫୁଲ ଫୁଟିଛି ଦେଖିକି ଆମେ ଆକର୍ଷିତ ହେଇଗଲୁ। ଦେଖନ୍ତୁ, ସେକର ପଟେ ବିଲ ଲୋକମାନେ ସବୁ କାମ କରୁଛନ୍ତି। ବର୍ଷା ଟୁପୁରୁ ଟୁପୁରୁ ପକାଉଛି। ସେ ପାଗରେ ଆମେ ଆଜି ମଜବୁତ କଲୁ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି